ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ଏମିତି ଏକ ସମସ୍ୟାର ସମାଧାନ ଆଣିଛି, ଯାହା ଆପଣମାନେ ଜାଣିଥିବେ ମଧ୍ୟ ଏବଂ ଯଦିଓ ବା ନ ଜାଣିଛନ୍ତି, ଏ ସମସ୍ୟାର ସମାଧାନ କେମିତି ହେବ, ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ଏବଂ ଆପଣ ମଧ୍ୟ ଯଦି ଏଇଭଳି ଆପଣଙ୍କର ସମସ୍ୟା ଥାଏ, ତାର ସମାଧାନ ମଧ୍ୟ ଆପଣ କରିବେ। ଆପଣ ଜାଣିଛନ୍ତି, ଆମର ସନାତନ ଧର୍ମ, 4 କୋଟି ଓଡ଼ିଆ ଲୋକଙ୍କର ମଉଡ଼ମଣି କିଏ ନା ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଆମେ ସମସ୍ତେ ଜାଣିଛେ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆମର ଆରାଧ୍ୟ ଦେବତା। ଆମର ଟିକେ ଯଦି କେତେବେଳେ ସମୟ ପାଇଥାଉ, ଆମେ ମହାପ୍ରଭୁଙ୍କ ପାଖକୁ ଚାଲି ଯାଇଥାଉ। ଅନେକ ଅନୁଭୂତି ମଧ୍ୟ ରହିଥାଏ। ଆଜି ଯେଉଁ କଥା ଆପଣଙ୍କ ପାଖରେ କହିବି, ତାହା କୌଣସି ଜାତକ ପାଇଁ ମୁଁ କହିବି ନାହିଁ କିମ୍ବା ବାସ୍ତୁ ପାଇଁ କହିବି ତାହା ମଧ୍ୟ ନୁହେଁ। ଆମର ଆରାଧ୍ୟ ଦେବତା, ଆମର ଗେହ୍ଲା ଠାକୁର ସିଏ, ତାଙ୍କରି କଥା ଟିକେ କହିବି। କ'ଣ ସେ କଥା? ଆମ ଜୀବନରେ ଆମେ ଘର ଖଣ୍ଡିଏ କରିଥାଉ। ଘର ଖଣ୍ଡିଏ କଲାବେଳେ ଆମେ ମହାପ୍ରଭୁଙ୍କ ନାମରେ କିଛି ପଇସା ବାନ୍ଧି ଦେଇଥାଉ। ମହାପ୍ରଭୁ, ମୁଁ ଘର ଖଣ୍ଡିଏ କରୁଛି, ଘର ଆପଣଙ୍କୁ ଲାଗିଲା, ଭଲରେ ଭଲରେ ସରିବ। ସବୁ କିଛି ସରିଯାଇଥାଏ ମହାପ୍ରଭୁଙ୍କର ଆଶୀର୍ବାଦ। ହେଲେ ପଛରେ ଆମେ ଭୁଲି ଯାଇଥାଉ ମହାପ୍ରଭୁଙ୍କୁ। କାହିଁକି ଜାଣିଛନ୍ତି? ଘର ହେଲା ପରେ ମହାପ୍ରଭୁଙ୍କୁ ଆମେ ରଖିବା ପାଇଁ ଆଉ ତାଙ୍କ ପାଇଁ ସ୍ଥାନ କରିନଥାଉ। ଏଇ ଭିଡ଼ିଓ ମାଧ୍ୟମରେ କହିବାର ତାତ୍ପର୍ଯ୍ୟ, ଯଦି ଆପଣଙ୍କର ନୂଆ ଘର କରୁଛନ୍ତି, ଯେତେ ପ୍ରକାର ପ୍ରତିକାର ଆପଣ କରିବା କଥା କରନ୍ତୁ, ମୋର ମନା ନାହିଁ। ମହାପ୍ରଭୁଙ୍କୁ ନେଇ ଗୋଟିଏ ଛୋଟିଆ ପ୍ରତିକାର। କ'ଣ ସେ ପ୍ରତିକାର? ଘରେ ମହାପ୍ରଭୁଙ୍କର ଦାରୁର ବିଗ୍ରହ ରଖନ୍ତୁ। 6 ଇଞ୍ଚ ତଳକୁ ଆପଣ ରଖିପାରିବେ ଘରେ ମଧ୍ୟ। ମହାପ୍ରଭୁଙ୍କର ଦାରୁର ବିଗ୍ରହ ମାନେ ଲିମ୍ବ କାଠରେ ତିଆରି ହେଇଥିବା ଯେଉଁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଏବଂ ମହାପ୍ରଭୁ ସୁଦର୍ଶନ, ଏଇମାନଙ୍କୁ ଆପଣ ଘରେ ରଖିପାରିବେ ବା ସ୍ଥାପନ କରିପାରିବେ। ଯଦି ଲିମ୍ବ ଦାରୁରେ ବା ଲିମ୍ବ କାଠରେ ତିଆରି ମହାପ୍ରଭୁଙ୍କୁ ଘରେ ଯଦି ରଖନ୍ତି, 6 ଇଞ୍ଚରୁ କମ୍ ହେଇଥିବ, ଯଦି ସେଇ ମୂର୍ତ୍ତିକୁ ଆପଣ ଘରେ ରଖି ପୂଜା କରନ୍ତି ଦୈନନ୍ଦିନ, ଆପଣଙ୍କର ଘରେ ଯେତେ ବଡ଼ ବାସ୍ତୁଦୋଷ ଥାଏ, ସବୁ କିଛି ଦୂର ହେଇଯାଇଥାଏ। କାହିଁ ଜାଣିଛନ୍ତି? ସେ ହେଉଛନ୍ତି ଦାରୁର ଦେବତା। ନିଜେ ଯେତେବେଳେ ଦାରୁ ବିଗ୍ରହ ଆମ ଘରେ ବିରାଜମାନ କରିବେ, ଆମ ଘରେ ବାସ୍ତୁ ଆଜ୍ଞା କ'ଣ ରହିବ? ଆରେ, ବାସ୍ତୁ ପରା ସେ ନିଜେ। ତାଙ୍କଠାରୁ ବଡ଼ ବାସ୍ତୁ କିଏ ଅଛନ୍ତି? ଯେତେ ପ୍ରକାର ସମସ୍ୟା ଥାଉ, ଯେତେ ପ୍ରକାର ବାସ୍ତୁରେ ବାଧାବିଘ୍ନ ଥାଉ, ଯେତେ ପ୍ରକାର ଘରେ ଦୁଃଖ ଥାଉ, ସବୁ କିଛି ଆଜ୍ଞା ମହାପ୍ରଭୁଙ୍କ ଆଶୀର୍ବାଦରୁ ଦୂର ହେଇଯାଇଥାଏ। ତେଣୁକରି ଛୋଟିଆ କଥା କହିଲି ଏବଂ ଆଉ ଗୋଟିଏ କଥା କହୁଛି। ମହାପ୍ରଭୁଙ୍କର ଦାରୁ ବିଗ୍ରହ ରଖିବା ସହିତ ଯଦି ପାରୁଛନ୍ତି, ପୂର୍ଣ୍ଣିମା ଦିନ, ପ୍ରତି ମାସର ପୂର୍ଣ୍ଣିମା ଦିନ ଯଦି ଆପଣ ପାରିବେ ତାହେଲେ କରିବେ, ମୁଁ ଆପଣଙ୍କୁ ବାଧ୍ୟ କରୁନାହିଁ। ମହାପ୍ରଭୁଙ୍କ ପାଖରେ କ୍ଷୀରି ଭୋଗ ମଧ୍ୟ ଲଗେଇ ପାରିବେ। ଏତିକି କରନ୍ତୁ, ଦେଖିବେ ଆପଣଙ୍କର ଘରେ ଆପେ ଆପେ ସୁଖ ଶାନ୍ତିରେ ପରିପୂର୍ଣ୍ଣ ହେଇଯିବ। ମହାପ୍ରଭୁଙ୍କର ଆଶୀର୍ବାଦ ରହିବ। ବଡ଼ ଜଗତ ବଡ଼ ଠାକୁର ସିଏ, ଦୟାଳୁ ଠାକୁର। ସବୁ ସହନ୍ତି, ଗର୍ବ ଅହଙ୍କାର ସହନ୍ତି ନାହିଁ। ଆପଣ ତାଙ୍କୁ ଗାଳି ଦେଲେ ସହିବେ, କିନ୍ତୁ ଗର୍ବ ଯଦି ଆପଣ କରନ୍ତି, କେବେ ସେ ଗର୍ବ ଆପଣଙ୍କର ସହିବେ ନାହିଁ। ତେଣୁକରି ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ। ଘରେ ମହାପ୍ରଭୁଙ୍କର ଦାରୁ ବିଗ୍ରହ 6 ଇଞ୍ଚରୁ କମ୍ ହେଇଥିବ, ସେଇ ବିଗ୍ରହଟି ଆପଣଙ୍କର ଘରର ଠାକୁର ଘରେ ସ୍ଥାପନ କରନ୍ତୁ। ଦେଖିବେ, ପ୍ରାୟତଃ ଆମର ଓଡ଼ିଆ ଲୋକଙ୍କ ଘରେ ଥାଏ। ଯେଉଁମାନେ ରଖିନଥିବେ, ଆପଣମାନେ ରଖନ୍ତୁ। ଦେଖିବେ, ମହାପ୍ରଭୁଙ୍କର ଯେଉଁ ଦାରୁ ବିଗ୍ରହ ଆପଣଙ୍କ ଘରେ ରହିଲା ପରେ ଘରେ କେତେ ପ୍ରକାର ସମସ୍ୟା ଦୂର ହେଉଛି, ବାଧାବିଘ୍ନ ଦୂର ହେଉଛି ଏବଂ ଅକାଳ ବିୟୋଗ ଯେଉଁ ଥାଏ, ତାହା ମଧ୍ୟ ଘରୁ ଦୂର ହେଇଯାଇଥାଏ। ମହାପ୍ରଭୁଙ୍କର ଆଶୀର୍ବାଦ ଠାରୁ ବଡ଼ ଆଶୀର୍ବାଦ ଆଜ୍ଞା କିଛି ନାହିଁ। କେବଳ ମହାପ୍ରଭୁଙ୍କୁ ଘରେ ସ୍ଥାପନ କରନ୍ତୁ, ଦେଖିବେ ଯାହା ବି ସମସ୍ୟା ରହୁଥିବ, ତାହା ସମାଧାନ ହେଇପାରିବ। ଦର୍ଶକ ବନ୍ଧୁ, ମୋର କଥାଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମକୁ ଆଗକୁ ପହଞ୍ଚାଇବା ପାଇଁ ଆପଣଙ୍କର ଆଶୀର୍ବାଦ ନିହାତି ଦରକାର। ଏବେ ସମୟ ହେଇଛି, ରହୁଛି। ଜୟ ଜଗନ୍ନାଥ।